ଦୁଃଖ କେଉଁଠୁ ଯିବ କେଉଁଠି କି କାହା ଘର ଝିଅ କାହା ଘର ବୋହୁ ଆମକୁ ଟିକେ କହିବ କି ଅବଧାନେ ସାବଧାନ ହେଇ କହିବା ହେଉ ଆମେ ପାଟ କମଳିଆ ଜାତି କାହାରି ଖଳଦୀ ପାଣିରେ ଗୋଡ଼ ନ ଦେଉ ହାତେ ମାପି ଚାଖଣ୍ଡେ ଚାଲୁ ଶାଶୁ ହଜାର ଗଞ୍ଜଣା ଗଞ୍ଜେ ଆଉ ନଣନ୍ଦ କଥା ମନେ ପଡ଼ିଲେ ଇଲୋ ମା ରକ୍ତ ଶୁଖି ଯାଉଛି ସୌତୁଣି କଥା ପୁରାଣ ଥାଡ଼ ଆଉ କାଁ କଥା ଦେଖୁ ମାଡ଼ ହିଁ ଡର କିଏ ନିଆଁ ମାଡ଼ିଲେ ଫଟକା ଆମେ ପାଣି ମାଡ଼ିଲେ ଫଟକା ଅବଧାନେ ବୁଝି ସୁଝି କହିବା ହେ ଆମେ ତ କିଛି ଖରାପ କଥା ପଚାରି ନ ତେବେ କହୁଅଛି और चाहते हैं एक रात डेरे पर ठहर जाओ ना।